Hello friends, welcome to my channel Cooking For You। ତ ଆଜି ମୁଁ ଆପଣମାନଙ୍କୁ କ୍ରିସ୍ପି ନିମକି ବନେଇକି ଦେଖେଇବି। ଏଇ ନିମକି ଖାଇବାକୁ ସମସ୍ତଙ୍କୁ ଭଲ ଲାଗିଥାଏ। ଆଉ ଦେଖୁଛନ୍ତି, କେତେ କ୍ରଞ୍ଚି ଆଉ କେତେ ଖାସ୍ତା ମୋ ନିମକି ହେଇଛି, ଆଉ କେତେ କଡ଼କ ଆଉ କେତେ ଲାଲ ଦେଖାଯାଉଛି। ତ ଏମିତି କ୍ରିସ୍ପି ନିମକି ବନେଇବା ପାଇଁ ଦେଖନ୍ତୁ, ଏଇଠି ଆମକୁ ପ୍ରଥମେ ଏମିତି ଗୋଟେ ଗମଲା ନେବା ଆଉ ସେଇଠି ମୁଁ 3 କପ୍ ଏଇଠି ମଇଦା ନେଉଛି। ଆପଣ ଯେକୌଣସି ଗୋଟେ ଗିନା ବା ଗୋଟେ କପ୍ ବା ଗୋଟେ ମେଜରମେଣ୍ଟ କପ୍ରେ ଏମିତି 3 କପ୍ ମଇଦା ନେବେ। ଆଉ ଏଇଠି ମୁଁ ଗୋଟେ ଛୋଟ ଚାମଚ ଲୁଣ ଦେଇଛି ଆଉ ଏଇଠି ମୁଁ ଗୋଟେ ଚାମଚ କଳା ଜିରା ଦେଇଛି। ତାପରେ ଦେଖନ୍ତୁ, 3 କପ୍ ମଇଦାକୁ ମୁଁ ଏଇଠି 6 ଚାମଚ ତେଲ ନେଇଛି। ଯେତେ କପ୍ ମଇଦା ନେବେ, ସେତି ଗୋଟେ କପ୍ ମଇଦା ହିସାବରେ 2 ଚାମଚ ତେଲ ନେବେ। ଏଇଠି ମୁଁ 3 କପ୍ ମଇଦା ହିସାବରେ 6 ଚାମଚ ତେଲ ନେଇଛି। ବେଶୀ ବଡ଼ ଚାମଚ ତେଲ ନେବେନି, ମିଡ଼ିୟମ୍ ସାଇଜ୍ ଚାମଚରେ 6 ଚାମଚ ତେଲ ନେବେ। ତ ଦେଖନ୍ତୁ, ଏବେ ତେଲ ଆଉ ମଇଦାରେ ଦେଇଥିବା ଜିନିଷକୁ ଏବେ ଭଲ ଭାବରେ ଆମେ ମିକ୍ସ କରିନେବା। ତେଲ ମଇଦାକୁ ଗୋଟେ ଖାସ୍ତା ବନେଇବା। ଦେଖନ୍ତୁ, ଯେତେବେଳେ ଆମେ ହାତରେ ମୁଠା କରିବା, ବାଇଣ୍ଡିଙ୍ଗ ହେଇଯିବ। ଦେଖନ୍ତୁ, ମୋର ପୁରା ଖାସ୍ତା ହେଇଯାଇଛି ଏବେ। ତାପରେ ଏଇଠି ମୁଁ ଏବେ ଗୋଟେ କପ୍ ପାଣି ନେବି। ପାଣି ଦେଇକି ଭଲ ଭାବେ ତାକୁ ଧୀରେ ଧୀରେ ପାଣି ନେବେ। ଏଠି ମୁଁ ଧୀରେ ଧୀରେ ପାଣି ଦେଇକି ଗୋଟେ do ବନେଇବି। ଅଟା do ଯେମିତି ନର୍ମାଲ ରୁଟି ପାଇଁ ବନାନ୍ତି, ସେମିତି ବନେଇବେ। ଧୀରେ ଧୀରେ ପାଣି ୟୁଜ୍ କରିବେ, ଏକା ବେଳକେ ପାଣି ଦେଇକି ୟୁଜ୍ କରିବେନି। ମୋର ଏଠି 3 କପ୍ରେ ମୋତେ ଗୋଟେ କପ୍ ପାଣି ଲାଗିଥିଲା। ମୁଁ ଯେଉଁ ମେଜରମେଣ୍ଟ କପ୍ରେ ନେଇଥିଲି ମଇଦା, ସେଇ ମେଜରମେଣ୍ଟ କପ୍ରେ ମୋତେ ଗୋଟେ କପ୍ ପାଣି ଲାଗିଛି। ତ ଦେଖନ୍ତୁ, ଗୋଟେ କପ୍ ପାଣି ଦେଲା ପରେ ମୋର ଏହାକୁ ଏବେ ଭଲ ଭାବେ ମୁଁ ତାକୁ ଗୋଟେ do ବନେଇଦେବି। ବେଶୀ ପାଣି ଦେବାକୁ ଚେଷ୍ଟା କରିବେନି। ଯେମିତି ଦେଖନ୍ତୁ, ମୁଁ ଦଳୁଛି, ସେମିତି ଦଳିବେ। ଆଉ ଦେଖନ୍ତୁ, ହାତକୁ ବି ସଫ୍ଟ ଟିକେ ଲାଗୁଛି। ତ ଏବେ ଆମେ ତାକୁ ଗୋଟେ ଓଦା କପଡ଼ା ବା ଗୋଟେ ରୁମାଲରେ ତାକୁ କଭର୍ କରିଦେବା। ଦେଖନ୍ତୁ, ଏମିତି କଭର୍ କରିଦେବା। 5ରୁ 10 ମିନିଟ୍ ଏମିତି ରଖିଦେବା, ବେଶୀ ରଖିବା ଦରକାର ନାହିଁ। ତା ଭିତରେ ଆମେ ଦେଖନ୍ତୁ, ଏବେ ଚୁଲା ଗରମ କରିନେବା। ଆଉ ଚୁଲାରେ ଗୋଟେ କଡ଼େଇ ଦେଇକି, କଡ଼େଇ ଗରମ ହେଲାଣି ଆଉ ସେଥିରେ ତେଲ ଦେଇଛି। ତେଲକୁ ବି ଗରମ ହେବା ପାଇଁ ଦେବା। ଆଉ ତେଲକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା, ବେଶୀ ଫ୍ଲେମ୍ରେ ତେଲ ଗରମ କରିବାନି। ନିମକି ପାଇଁ ଆମକୁ ଲୋ ମିଡ଼ିୟମ୍ ଫ୍ଲେମ୍ ଦରକାର, ତେଣୁ ମୁଁ ଏଠି ଲୋ ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ବସେଇ ଦେଇଛି। ତ ଦେଖନ୍ତୁ, ଏମିତି ଆମେ ଛୋଟ ଛୋଟ ପୁରୀ ଭଳିଆ ବନେଇଦେବା। ପୁରୀ ଗୋଲା ଯେମିତି ବନାନ୍ତି, ସେମିତି ବନେଇବା। ଆପଣଙ୍କୁ ଯଦି ଟିକେ ଛୋଟ ଆହୁରି ଦରକାର, ଆପଣ ଆଉ ଟିକେ ଛୋଟ ସାଇଜ୍ କରିବେ। ଯଦି ବେଶୀ ବଡ଼ ବଡ଼ ନିମକି ଦରକାର, ତ ତାହେଲେ ଟିକେ ବଡ଼ ଗୋଳା କରିବେ। ତ ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର ଗୋଳା କରିଛି। ଦେଖନ୍ତୁ, ଏମିତି ମଇଦା ସାହାଯ୍ୟରେ ଗୋଳାକୁ ଏମିତି ଦେଇକି ତାକୁ ମୁଁ ଭଲ ଭାବରେ ଯେମିତି ରୁଟି ଭଳିଆ ବେଲନ୍ତି, ବେଲିବେ। କିନ୍ତୁ ଏଇଠି ନିମକିକୁ ଆପଣ ଯେହେତୁ ଆମେ ମଇଦାର do ବନେଇଛେ, ତ ତାକୁ ପତଳା କରି ବନେଇବେ। ଯେତେ ପତଳା ବନେଇବେ, ଆମର ନିମକି ସେତେ କ୍ରିସ୍ପି ବନିବ। ତ ଦେଖନ୍ତୁ, ମୁଁ କେତେ ପତଳା ଭାବେ ବେଲି ନେଉଛି। ଭଲ ଭାବରେ କେତେ ସୁନ୍ଦର ବେଲି ହେଇଯାଉଛି ଏଠି ନିମକି ଆମର। ତ ଦେଖନ୍ତୁ, ବେଲି ହେଇଗଲା ପରେ ଏବେ ଆମେ ତାକୁ ଏମିତି ସେପ୍ ଦେଇଦେବା। ଟ୍ରାଙ୍ଗେଲ୍ ସେପ୍ ଦେଇଦେବେ ଆଉ ଟିକେ ସାଇଡ଼ରୁ ଏମିତି ଚିପକେଇ ଦେବେ। ତ ଦେଖନ୍ତୁ, ଏମିତି ପତଳା ପତଳା କରି ମୁଁ ବେଲିଛି। ଦେଖନ୍ତୁ, ଲେୟର୍ ପୁରା ପତଳା ରହିଛି। ବେଶୀ ମୋଟା ଲେୟର୍ ରଖିବେନି, ନହେଲେ ନିମକି ସିଝିବା ପାଇଁ ତେଲରେ ଅସୁବିଧା ହେବ। ତ ଦେଖନ୍ତୁ, ମୁଁ ଏମିତି ସବୁ ନିମକି ବନେଇ ଦେଉଛି ପତଳା ପତଳା ଟ୍ରାଙ୍ଗେଲ୍ ସାଇଜ୍ର। ତ ଏବେ ଆମକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ନିମକିକୁ ଛାଣି ନେବା। ଜମାରୁ ବି ହାଇ ଫ୍ଲେମ୍ରେ ଦେବେନି। ଏଠି ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ ଗରମ କରିଥିଲି ତେଲ। ତାପରେ ମୁଁ ଏଠି ସବୁ ନିମକିକୁ ଏବେ ଦେଉଛି। ଧୀରେ ଧୀରେ ଏମିତି ସବୁ ନିମକିକୁ ଦେଇଦେବା। ଆପଣ ଏକାବେଳେ ଚାରି ପାଞ୍ଚଟା ଛାଡ଼ିବେ, ବେଶୀ ଛାଡ଼ିବେନି। ତେଲ ହିସାବରେ ନିମକି ଦେବେ। ଯଦି ତେଲର ମାତ୍ରା ଅଧିକା ଥିବ, ତାହେଲେ ନିମକି 6ରୁ 7ଟା ଦେଲେ କିଛି ଅସୁବିଧା ନାହିଁ। ନିମକିକୁ ଟିକେ ଜାଗା ରହିବା ଦରକାର, ସେ ଭଲରେ ଛାଣି ହେବା ପାଇଁ। ଦେଖନ୍ତୁ, ଏବେ 2 ମିନିଟ୍ ପରେ ମୁଁ ନିମକିକୁ ଧୀରେ ଧୀରେ ପଲଟଉଛି। ଯେତେବେଳେ ନିମକିକୁ ଦେଇସାରିବେ, ତାପରେ ପୁରା ଲୋ ଫ୍ଲେମ୍ କରିଦେବେ। ଦେଖନ୍ତୁ, ଲୋ ଫ୍ଲେମ୍ରେ 2 ମିନିଟ୍ ଏମିତି ଭାଜିଲା ପରେ ମୁଁ ତାକୁ ପଲଟେଇ ଦେଇଛି। ପୁଣି ଆମେ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଏମିତି ତାକୁ ଭଲ ଭାବେ ଛାଣି ନେବା। ଦେଖନ୍ତୁ, ତା କଲର୍ କେତେ ସୁନ୍ଦର ଏବେ ବାହାରିଲାଣି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ପୁରା ହେଇଗଲାଣି। ଏବେ ଆମ ନିମକି ପୁରା ଖାସ୍ତା ଆଉ କ୍ରିସ୍ପି ହେଇକି ବନିଗଲାଣି। ଏବେ ଆମେ ନିମକି ଗୋଟେ ଜାଗାକୁ କାଢ଼ି ନେବା। ଆଉ ସବୁ ନିମକିକୁ ଏମିତି ମୁଁ କାଢ଼ି ନେବି। ତାପରେ ଗୋଟେ ଜାଗାକୁ କାଢ଼ି ନେବା। ଥଣ୍ଡା ହେଲା ପରେ ୟାକୁ ଆମେ ଚା ସାଥିରେ ହେଉ ବା କୌଣସି ଏମିତି ବି ଖାଇପାରିବା। ତ ଏମିତି ନିମକି ବନେଇ ଘରେ ଖାଆନ୍ତୁ ଆଉ ମୋତେ କୁହନ୍ତୁ କେମିତି ଲାଗିଲା ମୋ ରେସିପିଟି। ଯଦି ମୋ ରେସିପିଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।